ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ଧନ୍ୟବାଦ ଏବଂ କୃତଜ୍ଞତା ରହୁଛି। ମାଆ ମାନଙ୍କୁ ଆଗକୁ ଆସିବା ପାଇଁ ତାଙ୍କ ଯେଉଁ ଅହରହ ପ୍ରୟାସ, ଆଜି ସେଇ ମାଧ୍ୟମରେ ସ୍କୁଟର ଯୋଜନା ମଧ୍ୟ ଗୋଟେ ପ୍ରୟାସ। ଆପଣ ଜାଣିଥିବେ ପ୍ରତ୍ୟେକ ମାଆ ମାନେ ଯେତେବେଳେ ଆସୁଛନ୍ତି ବ୍ଲକ ହେଡ଼କ୍ୱାର୍ଟର ହଉ କି ବ୍ୟାଙ୍କ ହଉ, ବିଭିନ୍ନ SHG ମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସେମାନେ ଯେତେବେଳେ ଆସିଥାନ୍ତି, ସେମାନେ କାହା ଉପରେ ଡିପେଣ୍ଡେଣ୍ଟ ହୋଇଥାନ୍ତି, କାହା ମୋଟରସାଇକେଲ ଆସିଥାନ୍ତି ବା କୌଣସି ବସ୍ରେ ଆସିଥାନ୍ତି, ଏବଂ ସମୟ ମଧ୍ୟ ଯାଇଥାଏ ଏବଂ ୱେଟ୍ କରିଥାନ୍ତି କାହା ସହିତ ଆସିବା ପାଇଁ, ଏବଂ ଯଦି ସିଏ ଲୋକ ନ ଆସିଲେ ସେମାନେ ଆସିପାରୁନଥିଲେ। ଏଇ ଯେଉଁ ପ୍ରୟାସ ହେଲା ସ୍କୁଟର ଯୋଜନା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଲକ୍ଷେ ଟଙ୍କା କରି ଦେଇଛନ୍ତି ବିନା ସୁଧରେ, ଏହାଦ୍ୱାରା ମାଆ ମାନେ ନିଜେ ଆସିପାରିବେ ଏବଂ ତାଙ୍କର ଯେଉଁ ଥିବା କାମ ବ୍ଲକ ହେଡ଼କ୍ୱାର୍ଟର ହଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହଉ କି ବ୍ୟାଙ୍କ ହଉ, ବିଭିନ୍ନ ଜାଗା ଯେଉଁ ସବୁ କାମ ଅଛି ତାକୁ କରିପାରିବେ ଏବଂ ଯେଉଁ SHG ମାନଙ୍କ ଯେଉଁ ପ୍ରୋବ୍ଲେମ ଅଛି ତାକୁ ସଲ୍ଭ କରିପାରିବେ। ଏହାଦ୍ୱାରା ସେମାନେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। ଏହି ଯୋଜନା ଦ୍ୱାରା ଏହାଦ୍ୱାରା ମାଆ ମାନେ ବହୁ ଉପକୃତ ହେବେ ଏବଂ ତାଙ୍କର ଯେଉଁ କାର୍ଯ୍ୟ କରିବା ଦକ୍ଷତା ମଧ୍ୟ ଆହୁରି ଅଧିକ ହେବ ଏବଂ ସେମାନେ ଏହାଦ୍ୱାରା ସମୟ ଯେହେତୁ ଅଧିକା ପାଇବେ, ଅଧିକା କାର୍ଯ୍ୟ ମଧ୍ୟ କରିପାରିବେ। ଅନିମା ବେହେରା, ମୁଁ ବ୍ୟାଙ୍କ ମିତ୍ର ଅଛି ଇକୋ ଭଦ୍ରକରେ। ଭଦ୍ରକ କ'ଣ କହିବେ, ଆଜି ସ୍କୁଟି ଯୋଜନା ଆରମ୍ଭ ହେଲା, ଆମେ ବହୁତ ଖୁସି ଅଛୁ। ଆମେ ବିନା ସୁଧରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା ବିନା ସୁଧରେ ଯୋଗାଇ ଦେଇଛନ୍ତି, ଆଉ ଆମେ ଯେଉଁ ସହଜରେ କାମ ଯେଉଁ କଷ୍ଟରେ ଚାଲି ଚାଲି ଆସୁଥିଲୁ କି ବସ୍ରେ ଆସୁଥିଲୁ, ଏବେ ଆମକୁ ବହୁତ ସୁବିଧା ହେବ କାମ କରିବା ପାଇଁ। ଆଜି କେତେ ଜଣଙ୍କୁ ଏମିତି ମିଳିଲା ସ୍କୁଟି? ଆଜି 500-300 ଭିତରେ ବୋଧେ ମିଳିଛି ସ୍କୁଟି। କ'ଣ କହିବେ ମୁଖ୍ୟମନ୍ତ୍ରୀ, ବହୁତ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମେ ବହୁତ ଧନ୍ୟବାଦ ଦେଉଛୁ।